ବର୍ତ୍ତମାନ ଦେଶରେ ରାଜନୈତିକ ଉଷ୍ଣତା ଯେତେ ବଢ଼ି ବଢ଼ି ଚାଲିଛି ସେତେ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ବଢ଼ି ବଢ଼ି ଚାଲିଛି। ସାଧାରଣ ନିର୍ବାଚନ ଆଉ କିଛି ଦିନ ପରେ ହେବାକୁ ଯାଉଛି, ନାମାଙ୍କନ ପତ୍ର ଦାଖଲ ହେବ। ମାଲକାନଗିରି ବିଧାନସଭାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖାଯାଉଛି। ବିଜେଡ଼ି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଏଠାରେ କଂଗ୍ରେସର ମାଲାମାଡ଼ି ଦୁଇଥର ପରାଜୟ ହେଲା ପରେ ମଧ୍ୟ ତାକୁ କଂଗ୍ରେସ ଆଉ ଥରେ ଭରସା କରିଛି ଏବଂ ସେମିତି ଜଣେ ପୂର୍ବତନ ବିଧାୟକକୁ ବିଜେଡ଼ି ପ୍ରାର୍ଥୀ କରିଛି। କିନ୍ତୁ ବିଜେପି ପକ୍ଷରୁ ଏଥର ପୁରୁଣା ବିଧାୟକ ପ୍ରାର୍ଥୀ ଯେଉଁ ଅସୁସ୍ଥତା କାରଣରୁ ବିରତି ରହିଥିବା ବେଳେ ବର୍ତ୍ତମାନ ବିଜେପି ନୂଆ ମୁହଁ ଦେଇଛି। ତେଣୁ ଏହି ରାଜନୈତିକ ଉଷ୍ଣତା ଏବଂ ରାଜନୈତିକ ବାତାବରଣକୁ ବୈତରଣୀକୁ ପାର କରିବା ପାଇଁ ଆମ ସହିତ ଭାଜପାର ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ ଉପସ୍ଥିତ ଅଛନ୍ତି। ତେଣୁ ସେ ଗାଁ ଗାଁ ବୁଲୁଛନ୍ତି। ଆଜି ମଧ୍ୟ କାଲିମେଳାରେ ଯେହେତୁ ରାମନବମୀ ଅଛି, ରାମନବମୀ ଉଦ୍ଦେଶ୍ୟରେ ଏବଂ ଜନତା ବା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ତାଙ୍କ ଗହଣରେ କାଲିମେଳାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଏବେ ପଚାରି ବୁଝିବା ଯେ ଆଜି ଆପଣ ଯେଉଁ ରାଜନୈତିକ ରଣନୀତି ପ୍ରସ୍ତୁତ କରିଛନ୍ତି, ନୂଆ ମୁହଁ ହିସାବରେ ଭୋଟରମାନଙ୍କୁ କିଭଳି ସମ୍ମୁଖୀନ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା ଅଛି, ସେ ଜନହିତକାରୀ ଯୋଜନା ଏବଂ ଯୁବଶକ୍ତିମାନଙ୍କ ଆପଣଙ୍କ ପ୍ରତି କିଭଳି ଆସ୍ଥା ଅଛି, ତେବେ ତାଙ୍କୁ ପଚାରି ବୁଝିବା ଏହି ରାଜନୈତିକ ମଇଦାନକୁ ସେମିତି କେମିତି ସେ ପାଳି ପାର ହେଲେ। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଜନ୍ମ ଅବସରରେ ବା ରାମନବମୀ ଅବସରରେ ଆମେ କାଲିମେଳା ଟାଉନରେ ପଦଯାତ୍ରା କରି ରାମ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହୋଇଛି। ଯୁବପିଢ଼ି ଏବଂ ମୋର ଭାରତୀୟ ଜନତା ପାର୍ଟିର ଭୋଟର ଭାଇମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଗକୁ ନରେନ୍ଦ୍ର ମୋଦିଜୀଙ୍କର ସବକା ସାଥ ସବକା ବିକାଶ ଏବଂ ମୋଦିଜୀଙ୍କର ଜନହିତକର ଜନକଲ୍ୟାଣକାରୀ ଯୋଜନାଗୁଡ଼ାକ ନିଶ୍ଚିତ ଭାବେ ସମସ୍ତଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ ହେବ ବୋଲି ଆମେ ଆଶା କରୁଛୁ। ଆପଣ ସିଧାସଳଖ ବିଧାୟକଙ୍କର ପ୍ରତି ମାନେ ବିଧାୟକ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତେବେ ତାଙ୍କୁ ପଚାରିବା ଯେଉଁ ବିଜେପି ବା କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା ଅଛି, ସେ ଜନଧନ ଖାତା ଯୋଜନା ହେଉ, ସୌଭାଗ୍ୟ ଯୋଜନା ହେଉ ଏବଂ ଅନେକ ଯୋଜନା ଅଛି, ତେଣୁ ସେ ଯୋଜନାକୁ ତୃଣମୂଳ ସ୍ତରରେ କ'ଣ ପହଞ୍ଚି ପାରିଛି କି ଏବଂ ଲୋକ ତାର ଉପଲବ୍ଧ ହେଇପାରିଛି କି? ଦେଖନ୍ତୁ, ନିଶ୍ଚିତ ଭାବେ 10 ବର୍ଷ ନରେନ୍ଦ୍ର ମୋଦିଜୀଙ୍କର ଶାସନରେ ଗ୍ରାଉଣ୍ଡ ଲେଭେଲରେ ସବୁ ଯୋଜନା ପହଞ୍ଚିବାର ସକ୍ଷମ ହୋଇଛି। ଦେଖନ୍ତୁ, ଆଜି ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କର ଘରେ ଘରେ ପହଞ୍ଚି, ଆଜି ସମୟରେ ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଶୌଚାଳୟର କଥା କୁହନ୍ତୁ ଘରେ ଘରେ ପହଞ୍ଚିଛି, ଆଜି ଗରିବ ଅନ୍ୟ କଲ୍ୟାଣ ଯୋଜନାରେ 5 କେଜି ରାସନ ଘରେ ଘରେ ପହଞ୍ଚିଛି, ଆଜିର ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଘରେ ଘରେ ଟଙ୍କା ପହଞ୍ଚୁଛି, ଆଜି ସମୟରେ ମୋଦିଜୀଙ୍କର ଯେତେ ବି ଯୋଜନା ଅଛି ପୁରା ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ ହେଉଛି। ନିଶ୍ଚିତ ଭାବେ ମୋଦିଜୀଙ୍କର ଆତ୍ମଠାକୁ ଠାଣ କରିବା ପାଇଁ ମୁଁ ଏଠାକାର ଯେଉଁ ଭୋଟର ଭାଇମାନଙ୍କୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବେ ଆମେ ଭାରତୀୟ ଜନତା ପାର୍ଟିକୁ ଆତ୍ମଠା ଠାଣ କରିବା ପାଇଁ ଏଠାକାର ଲୋକ ଭୋଟ ଦେବେ ବୋଲି ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବା କଥା ହେଉ କିମ୍ବା ଭୋଟ ଦେବା କଥା ହେଉ, ମୁଁ ଏଠି ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ। ଯେଉଁ କେନ୍ଦ୍ର ସରକାର ଯେଉଁ ପ୍ରତ୍ୟେକ ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି, ସେ ଚାଉଳରେ ଓଡ଼ିଶା ସରକାର ଗ୍ରାହକମାନଙ୍କୁ ରସିଦ ଦେବା କଥା, ସେ ରସିଦ ଦେଉନାହାନ୍ତି। କିନ୍ତୁ କେନ୍ଦ୍ର ସରକାର ଚାଉଳ ଦେଉଛନ୍ତି କି ନବୀନ ସରକାର ଚାଉଳ ଦେଉଛନ୍ତି, ଲୋକେ କନଫ୍ୟୁଜ୍ରେ ରହୁଛନ୍ତି, ତା ଉପରେ ଆପଣ କ'ଣ ମତ ରଖିବେ? ଦେଖନ୍ତୁ, ସରକାର ଓଡ଼ିଶା ସରକାର 25 ବର୍ଷ ଶାସନ କଲା ପରେ ସରକାରଙ୍କର ଅପାରଗତା, ସରକାରଙ୍କର ନାକାମୀ ଅନେକ ବଢ଼ିଯାଇଛି। ସରକାର ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଚାଉଳ ଦେବା ସତ୍ତ୍ୱେ ମୁଁ ଧୋଉଛି ବୋଲି ପୋଷ୍ଟର ଲିଫ୍ଲେଟ୍ ମାଧ୍ୟମରେ ଜଣାଉଥିଲେ, ଆମେ ତାକୁ ଘୋର ବିରୋଧ କରିଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ହେବ ଆମେ ନିଶ୍ଚିତ ଏଇଟାକୁ ସୁଚାରୁ ରୂପେ ସମସ୍ତେ ଜାଣିବା ପାଇଁ ଆମେ ସେ ରସିଦ ଦେବାର ବ୍ୟବସ୍ଥା ମଧ୍ୟ କରିବୁ। ସିଧାସଳଖ ଶୁଣୁଥିଲେ, ତେବେ ବର୍ତ୍ତମାନ ଆପଣଙ୍କର ଗାଁ ଗହଳିକୁ ଯେଉଁ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣଙ୍କ ମୁଖ୍ୟ ଏଜେଣ୍ଡା କ'ଣ ଅଛି? ମୁଖ୍ୟ ଏଜେଣ୍ଡା ହେଉଛି, ଦେଖନ୍ତୁ, ରେଲୱେ କନେକ୍ଟିଭିଟି ଏବଂ
ଡିଜିଟାଲ କନେକ୍ଟିଭିଟି ରୋଡ୍ କନେକ୍ଟିଭିଟି ଏବଂ ମୌଳିକ ସମସ୍ୟାର ସମାଧାନ ଏଇଟା ହିଁ ରହିଛି ଆମର ପ୍ରଥମ ମୁଦ୍ଦା। ସିଧାସଳଖ ସବୁ ପ୍ରଶ୍ନର ଉତ୍ତର ଦେଉଥିଲେ ତେବେ ଆମେ ଆମ ଗହଣରେ ଆଉ ଜଣେ ସମାଜସେବୀ ଏବଂ ବିଜେପି ସମର୍ଥିତ ଭାଇ ଜଣେ ଅଛନ୍ତି କମଳେଶ ରାୟ, ତାଙ୍କୁ ପଚାରି ବୁଝିବା ଯେ କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା କିଭଳି ଆପଣଙ୍କ ତୃଣମୂଳ ସ୍ତରରେ ଭୋଟର ଭାଇମାନଙ୍କ ପାଖରେ ପହଞ୍ଚାଉଛନ୍ତି ତା ଉପରେ ମତ ରଖନ୍ତୁ। ଧନ୍ୟବାଦ ଭାଇ। ଆଜି ଆମ ମାଲକାନଗିରିରେ ଯେଉଁ ଯାହା ଆପଣ ଡେଭଲପମେଣ୍ଟ ଦେଖିପାରୁଛନ୍ତି ତାହା ସିଧାସଳଖ ଭାବରେ କହିବାକୁ ଗଲେ କେନ୍ଦ୍ର ସରକାରର ଦେନ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜନଧନ ଯୋଜନା, ତାପରେ ଯେଉଁ PMJSY ରୋଡ୍, ମେନ୍ ରୋଡ୍ରୁ ପୁରା ପଞ୍ଚାୟତ ଲେଭେଲ ପଞ୍ଚାୟତ ପର୍ଯ୍ୟନ୍ତ ପୁରା ପକ୍କା ରୋଡ୍ ହେଇଛି ସବୁ କେନ୍ଦ୍ର ସରକାରର। ତ ଆଉ ଯାହା ଯାହା ଅଛି ରେଲୱେ କନେକ୍ଟିଭିଟି ଆମେ କରେଇବୁ। ଆମେ ରେଲୱେ ଆମର ଅଶ୍ୱିନୀ ବୈଷ୍ଣବଜୀ ଆମର ରେଲୱେ ମାଲକାନଗିରିରୁ ଭଦ୍ରଜୀବନ ରୋଡ୍ ସାଂକ୍ସନ୍ କରିଛନ୍ତି, ତାକୁ ଜମି ଅଧିଗ୍ରହଣ କରିପାରୁନାହାନ୍ତି ରାଜ୍ୟ ସରକାର ଜମି। ଯଦି ଆମର ଏଥର ତ ଆମର ଦୃଢ଼ ବିଷୟ ରହିଛି ଯେ ଯେମିତି ହେଲେ ଆମେ ଓଡ଼ିଶାରେ ସରକାର ଗଢ଼ିବୁ। ଆମର ସରକାର ଓଡ଼ିଶାରେ ଆସିଲେ ରାଜ୍ୟ ସରକାର ପ୍ଲସ୍ କେନ୍ଦ୍ର ସରକାର ମିଶି ମିଳିମିଶିକିରି ଆମେ ଆମର ରେଲୱେ ବା ଯାହା ଯେତେ ଯାହା ଅସୁବିଧା ଅଛି ଆମ ମାଲକାନଗିରିରେ ତାହା ଆମେ ଫୁଲଫିଲ୍ କରିବୁ ବୋଲି ଆମର ଆଶା ଅଛି, ଆଉ ଏଇଟା ଆମେ କରିବୁ ହିଁ କରିବୁ। ଆପଣ ଶୁଣୁଥିଲେ ଯେ ନରେନ୍ଦ୍ର ମୋଦିଙ୍କର ନାରା ରହିଛି ଅପ୍କା ବାର 400 ପାର, ତେଣୁ ସେଇ 400 ପାର ଏବଂ ଡବଲ ଇଞ୍ଜିନ ସରକାର ବିଷୟରେ ଆମେ ଜଣେ ଆମ ସହିତ ଅଭିଜ୍ଞ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକଙ୍କର ପ୍ରତିକ୍ରିୟା ବୁଝିବା ଯେ ଆପଣ ଡବଲ ଇଞ୍ଜିନ ସରକାର କରିବା ପାଇଁ କି କି ପ୍ରୟାସ ଗ୍ରହଣ କରିଛନ୍ତି ଏବଂ କି କି ପଦକ୍ଷେପ ନେଇଛନ୍ତି ଏବଂ ଭୋଟର ଭାଇମାନଙ୍କୁ କି କି ପଦକ୍ଷେପ ବା ଅନୁରୋଧ କରିକି ଭୋଟ ଭିକ୍ଷା କରୁଛନ୍ତି ତା ପଚାରି ବୁଝିବା। ନମସ୍କାର। ଭାରତୀୟ ଜନତା ପାର୍ଟି ଏ 2024 ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତ ଆସିବ, ତା ପାଇଁ ଆମେ ରଣନୀତି ଏବେ 6 ମାସ ପୂର୍ବରୁ ଆମେ ପ୍ରସ୍ତୁତି କରିସାରିଛୁ ଯେ ଦେଶର ଯଶସ୍ୱୀ ତପସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଅନ୍ୟାନ୍ୟ ପ୍ରଦେଶରେ ଯେମିତି ଲାଗୁ ହେଇଛି ସେ ଯୋଜନା ଗୁଡ଼ିକ ଓଡ଼ିଶା ପ୍ରଦେଶରେ ମଧ୍ୟ ଲାଗୁ କରିବା ପାଇଁ ଯେ ଭାରତୀୟ ଜନତା ପାର୍ଟି ବୁଢା ବୁଢ଼ୀ ପିତା ମାତାଙ୍କର ବାର୍ଦ୍ଧକ୍ୟ ଭତ୍ତା 2000 ଦିଆହଉଛି, 500 ଦିଆହଉଛି, ମାନେ ଆପଣଙ୍କ ଲାଡ଼ଲି ବେହେନା ଯୋଜନାରେ 12000 ଦିଆହଉଛି ବର୍ଷକୁ ଜିରୋ। ଏସବୁ ଯୋଜନା ଗୁଡ଼ିକୁ ଓଡ଼ିଶାରେ ମଧ୍ୟ ଲାଗୁ କରିବା ପାଇଁ ଆମେ ଆଜିକୁ 7 ମାସ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚି ସାରିଛୁ। ଲୋକମାନେ ସଂକଳ୍ପ ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିପୁଳ ପରିମାଣରେ ଭୋଟ ଦେଇ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ଆମର ଏ ମାଲକାନଗିରିର ବିଧାୟକ ପ୍ରାର୍ଥୀ ଜିତିବେ, MP କ୍ୟାଣ୍ଡିଡେଟ୍ ମଧ୍ୟ ଜିତିବେ, ଆଉ ଓଡ଼ିଶାକୁ ମଧ୍ୟ ରାମମୟୀ କରିବେ। ଯେ ରାମ ଆଣିଛନ୍ତି ସେ ଓଡ଼ିଶାରେ ମଧ୍ୟ ସେ ଦଳ ସେ ନୀତି ଆଦର୍ଶ ଦଳକୁ ନିଶ୍ଚିତ ଭାବରେ ଲୋକମାନେ ଆଶୀର୍ବାଦ କରିବେ, ଏଥିରେ ସନ୍ଦେହ ନାହିଁ। ଆପଣ ସିଧାସଳଖ ଶୁଣୁଥିଲେ ଯେ BJP କର୍ମୀ ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର କର୍ମୀମାନଙ୍କୁ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ସେମାନେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଧାରା ଉପରେ ବିଶ୍ୱାସ ରଖିଛନ୍ତି, ଲୋକଙ୍କୁ ଭୋଟ ମାଗୁଛନ୍ତି, ଆଉ ନିଶ୍ଚିତ ଡବଲ ଇଞ୍ଜିନ ସରକାର ହେବ ଏବଂ 400 ପାର ମଧ୍ୟ ହେବ, ଏହି ହିସାବରେ ଆଜି ସେମାନେ ବହୁତ ଉତ୍ସାହିତ ଅଛନ୍ତି। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।